ଆପଣ ଦେଖୁଛନ୍ତି ଅତୀତରେ ଆମେ ବିଧାନସଭାରେ ମଧ୍ୟ କହୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି କି ରାଜ୍ୟ ସରକାର ଓଡ଼ିଶାର ଯୁବପିଢ଼ି ପାଇଁ ଗୋଟେ ଆକର୍ଷଣୀୟ ଭବିଷ୍ୟତ ତିଆରି କରିବା ପାଇଁ, ଗୋଟେ ସୁଯୋଗମୟ ଭବିଷ୍ୟତ ତିଆରି କରିବା ପାଇଁ ଯେଉଁ ଶିଳ୍ପାୟନ ନୀତି ଆମେ ଅବଲମ୍ବନ କରୁଛୁ 2016 ଠାରୁ, ତାକୁ ମିଶନ ମୋଡ଼ରେ ଆମେ ନେଉଛୁ ଏବଂ MSME ବିଭାଗ ତା'ର ଅଭିନ୍ନ ଅଙ୍ଗ ବା ଇଣ୍ଡଷ୍ଟ୍ରିଆଲାଇଜେସନ୍ର ଗୋଟେ ପାର୍ଟ, ବଡ଼ ପାର୍ଟ, ଆକ୍ଚୁଆଲି ଯାହାଦ୍ୱାରା ଚାକିରି ବା ବ୍ୟବସାୟ ସୃଷ୍ଟି ହେବ ଯେଉଁଟାକି ସାଧାରଣ ଲୋକ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିପାରିବ ଏବଂ ବଡ଼ ଇଣ୍ଡଷ୍ଟ୍ରି ହେଉ ବା ମଧ୍ୟମ ହେଉ ବା କ୍ଷୁଦ୍ର ହେଉ ବା ସୂକ୍ଷ୍ମ ହେଉ, ଇଏ ସମସ୍ତ ଶେଷ ଯେମିତି ସବୁ ନଈ ଯାଇକି ସମୁଦ୍ରରେ ମିଶେ, ସବୁ ଯାଇକି ଏକ୍ସପୋର୍ଟରେ କେତେ ପଇସା ଆମେ ପାଇଲେ, କେତେ ଆମେ ରପ୍ତାନୀ କରିପାରିଲେ, ଅଲ୍ଟିମେଟଲି ହାର୍ଡ଼ କରେନ୍ସି ସେଉଟୁ ଆସିବ, ଯାହାଦ୍ୱାରା କି ଜାତିର ଅଭିବୃଦ୍ଧି ସାଙ୍ଗରେ ଦେଶର ଅଭିବୃଦ୍ଧି ସାଙ୍ଗରେ ଯିଏ ପ୍ରଡ଼କ୍ଟ ତିଆରି କରିଥିବ ତା ପର୍ଯ୍ୟନ୍ତ ସମସ୍ତଙ୍କୁ ଯାହାଦ୍ୱାରା ଲାଭ ହେବ। ଯେଉଁଟା ଆଜି ଆମେ MSME ବିଭାଗ ତରଫରୁ ଏକ୍ସପୋର୍ଟ କେମିତି ବଢ଼ାଯିବ ଯେଉଁଟାକି ମୁଁ ବିଧାନସଭାରେ ମଧ୍ୟ କହିଥିଲି କି ଆର୍ଥିକ ବର୍ଷ 22-23ରେ ଆମେ 21-22ରେ ଆମେ ରେକର୍ଡ଼ ଏକ୍ସପୋର୍ଟ କରୁଛୁ ଓଡ଼ିଶା ଫର୍ ଦ ଫାର୍ଷ୍ଟ ଟାଇମ୍ 133,000 କୋଟି ଟଙ୍କା ଉର୍ଦ୍ଧ, ଯାହାଦ୍ୱାରା କି ପାଖାପାଖି 98% ହେଉଛି ଆପଣଙ୍କର ମେଟାଲ୍, ଯେଉଁଟାକି ଆଲୁମିନିୟମ୍ ହେଲା କି ଅଏଲ୍ ହେଲା କି ଆପଣ ରିଫାଇଣ୍ଡ ଅଏଲ୍ ପ୍ରଡ଼କ୍ଟସ୍ ହେଲା, ଏସବୁ ତା ବାଦେ ସବୁଯାକ ଏନକରେଜିଂ ହେଉଛି ଆମେ ପାଖାପାଖି 4,500 କୋଟି ଟଙ୍କାର ମେରାଇନ୍ ପ୍ରଡ଼କ୍ଟ, ଯାହାଦେହରେ ଚିଙ୍ଗୁଡ଼ି ଆଉ ମାଛ ସବୁ, ଆଉ 4,500 କୋଟି ଟଙ୍କାର ପାଖାପାଖି IT ସର୍ଭିସେସ୍, ଇଏ ବଡ଼ ଆକାରରେ ହେଉଛି ଏବଂ ତା ଦ୍ୱାରା ପରବର୍ତ୍ତୀ ବର୍ଷ ଟେକ୍ସଟାଇଲ୍ ବି ଅଛି, ହ୍ୟାଣ୍ଡିକ୍ରାଫ୍ଟ ଅଛି, ଏ ସମସ୍ତ ମିଶାଇଲେ ପ୍ରାୟ 1,33,000 କୋଟି ଟଙ୍କାର ଆମେ ରପ୍ତାନୀ କରୁଛୁ ଓଡ଼ିଶାରେ, ଯେଉଁଟାକି ଅଲ୍ ଟାଇମ୍ ରେକର୍ଡ଼। 75 ବର୍ଷ ସ୍ୱାଧୀନତା ପରଠାରୁ ଆମେ ଏତେ ଏକ୍ସପୋର୍ଟ କେବେ କରିନଥିଲେ, ତେଣୁକରି ୟାଠୁ ଯାହା ସ୍ପଷ୍ଟ ଜଣାପଡ଼ୁଛି କି ଓଡ଼ିଶାର ଯେ ନୂଆ ଯୁବପିଢ଼ି ଅଛନ୍ତି ସେମାନେ ଆଗକୁ ବାହାରିବା ପାଇଁ ଚାହୁଁଛନ୍ତି ଏବଂ ନିଜସ୍ୱରେ ପରିଶ୍ରମ କରିକି ନିଜର ଏବଂ ରାଜ୍ୟର ମଧ୍ୟ ଆର୍ଥିକ ଅଭିବୃଦ୍ଧି କରିବା ପାଇଁ ଆଗେଇ ଆସୁଛନ୍ତି। ତ ତାକୁ ଆହୁରି ପ୍ରୋତ୍ସାହନ ଦେବା ପାଇଁ ଏଭଳିଆ ଏକ୍ସପୋର୍ଟ କଣ୍ଟ୍ରୋଲ କରାଯାଇଛି, ଯାହାଦ୍ୱାରା କି ଆମେ କେନ୍ଦ୍ର ସରକାରଙ୍କ ମିନିଷ୍ଟ୍ରି ଅଫ୍ କମର୍ସକୁ ନିବେଦନ କରିଥିଲୁ। ଆଜି ସନ୍ତୋଷ ଷଡ଼ଙ୍ଗୀ ଯିଏ ଆମର ଡାଇରେକ୍ଟର ଯେମିତି ଫରେନ୍ ଟ୍ରେଡ୍ ଅଛନ୍ତି, ଏକ୍ସପୋର୍ଟ ଅଛନ୍ତି, ସିଏ ମଧ୍ୟ ଆସିଥିଲେ ସ୍ପିକର ହିସାବରେ। ଆମର CEO ଏବଂ DG FIO ଯିଏ ପ୍ରମୋସନ୍ କରନ୍ତି ଏକ୍ସପୋର୍ଟକୁ ସେମାନେ ଆସିଥିଲେ ଏବଂ ଓଡ଼ିଶାର ଯେଉଁ MSME ବିଭାଗ ସାଙ୍ଗରେ ସଂଯୋଗରେ ଆଜି ଯେଉଁମାନେ ପୋଟେନ୍ସିଆଲ୍ ଏକ୍ସପୋର୍ଟ କରୁଛନ୍ତି ବା କରିବା ପାଇଁ ଚାହୁଁଛନ୍ତି ସେଭଳି ଲୋକଙ୍କୁ ଆଜି ଆମେ ଡାକିଥିଲୁ। ତାଙ୍କର ଗୋଟେ ଆମ ଭିତରେ ଗୋଟେ ଆଲୋଚନା ଚକ୍ର ହେଲେ କ'ଣ ରାଜ୍ୟ ସରକାରଙ୍କ ପଲିସି, କ'ଣ କେନ୍ଦ୍ର ସରକାରଙ୍କ ପଲିସି, କ'ଣ ହେଲେ ଲାଭ ହେବ, ଭବିଷ୍ୟତ କ'ଣ, ଏ ସମସ୍ତ କଥା ଆଜି ଆଲୋଚନା ହେଲା। ଏଭଳି ମିଟିଂ ଯେତେ ଅଧିକ ହେବ ଓଡ଼ିଶାରେ ସଚେତନତା ସେତେ ବଢ଼ିବ। ସେଇ କଥା ମୁଁ କହୁଛି, ଭାଲ୍ୟୁ ଆଡିସନ୍ ପାଇଁ ଆମେ ବର୍ତ୍ତମାନ ଆନ୍ୟୁଲିୟମ୍ ପାର୍କ ସ୍ଥାପନ କରୁ, ଗୋଟେ ଝାରସୁଗୁଡ଼ାରେ, ଗୋଟେ କେଉଁଠି ଅନୁଗୁଳରେ। ଦେଖନ୍ତୁ ଆମେ ନାଲ୍କୋ ପ୍ଲାଣ୍ଟ ତିଆରି କଲେ ଆସିଲା ଓଡ଼ିଶାରେ କେବଳ 84 ମସିହାଠାରୁ, ଆଜି କେତେ 2023 ମସିହା, ଆଜି ପର୍ଯ୍ୟନ୍ତ ଡାଉନସିପ୍ କାହିଁ ହେଇପାରେ କି ଆମ ପାଖରେ ଏତେ ସେମିତି ତାଲିମ ନଥିଲା, ଆଉ ସେଭଳିଆ ଏଣ୍ଟରପ୍ରିନରସିପ୍ ନାହିଁ କି ଏଠି ଯେ ନିଜେ ବ୍ୟବସାୟ ପ୍ରାୟ ଓଡ଼ିଶାରେ ଲୋକ ଚାହାନ୍ତି ଚାକିରି କରିବେ, ଏଣ୍ଟରପ୍ରିନର ହେବାକୁ ବଢ଼େଇ ଆସିବା, ଆଗକୁ ବଢ଼େଇ ଆସିବା, ସେଟା ସେଭଳିଆ ପରିସ୍ଥିତି ନଥିଲା କି ସେଭଳିଆ ମାନସିକତାରେ ମଧ୍ୟ ନଥିଲା। ଆଜି ସେଟା ପରିବର୍ତ୍ତନ ହେଉଛି, ଆଜି ନୂଆ ଯିଏ ଯୁବ ପାଠ ପଢ଼ିକି ଆସୁଛି ଯୁବକ ସେମାନେ ନୂଆ ଏଣ୍ଟରପ୍ରିନର ହେବ, ମାଲିକ ହେବା ପାଇଁ ଚେଷ୍ଟା କରୁଛନ୍ତି, ଚାକିରି ବର୍ଷ ସେ କରୁନାହାନ୍ତି, ଏବଂ ଯେଉଁଟାକି ଆକର୍ଷଣ କରୁଛି ବା ଓଡ଼ିଆ ଏଣ୍ଟରପ୍ରିନର ସୃଷ୍ଟି ହେଲେ ଆମ ଏଇଠି ଇଣ୍ଡଷ୍ଟ୍ରି ସୃଷ୍ଟି ହେବ ବା ଏଇଠି ଚାଲିବ, ଏଇଠି ମାଲିକାନା ସୃଷ୍ଟି ହେବ। ଆଉ ଆମ ଆଜି ଟେକ୍ନିକାଲ୍ ଏକ୍ସପର୍ଟାଇଜ୍ ଆମ ହାତରେ ଅଛି, ପ୍ରାୟ 98ଟା ଇଞ୍ଜିନିୟରିଂ କଲେଜ ହେଲାଣି, ପ୍ରାୟ 17-12-14 ଖଣ୍ଡ ଆପଣଙ୍କ ମେଡ଼ିକାଲ କଲେଜ ହେଲାଣି, ଆଉ IT କଲେଜେସ୍ ହେଲାଣି, ମ୍ୟାନେଜମେଣ୍ଟ କଲେଜେସ୍ ହେଲାଣି। ଏ ସମସ୍ତ ହେଇସାରିଲା ପରେ ଆମ ଏଠି ତାଲିମ ପ୍ରାପ୍ତ ଲୋକଙ୍କର ଅଭାବ ନାହିଁ, ଏଠୁ ଯାଇକି ବାହାର ପିଲା ଚାକିରି କରୁଛନ୍ତି, ସେଇଟା ଆଜି ଏଠି ଆରମ୍ଭ ହୋଇଗଲାଣି। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ମାନେ ନିର୍ଭର ପ୍ରତିଶ୍ରୁତି ଦେଇପାରିବି ଏବଂ ଦୃଢ଼ତା ସହିତ କହିପାରିବି, ଆଗାମୀ 10 ବର୍ଷ ଭିତରେ ଓଡ଼ିଶାରେ ଏ ସ୍ଥିତି ନଥିବ, ବହୁତ ଆଗେଇ ଥିବା ଆମେ, ବହୁତ ଶିଳ୍ପାୟନ ଆସିବ, ଆଉ ବହୁତ ସୁଯୋଗ ସୃଷ୍ଟି ହେବ, ଚାକିରି ମଧ୍ୟ ସୃଷ୍ଟି ହେବ ଏବଂ ଆତ୍ମନିଯୁକ୍ତି ମଧ୍ୟ ସୃଷ୍ଟି ହେବ ଏବଂ ଆମର ଆତ୍ମନିର୍ଭରତା ବଢ଼ିବ। ହେବାର ସମ୍ଭାବନା ମଧ୍ୟ ନାହିଁ, ଆପଣ କାଳ୍ପନିକ ବଜାଉଛନ୍ତି, ଗଣମାଧ୍ୟମରେ ଆମେ ଦେଖୁଛୁ କି ପ୍ରାୟ ଆଶଙ୍କା ଆପଣ ସୃଷ୍ଟି ଆରମ୍ଭରୁ କରୁଛନ୍ତି, ନ ହେବା ପୂର୍ବରୁ ନୈନ ଦୋକ ନଙ୍ଗଳା ହେଉଛନ୍ତି ଆପଣ। ଆମର ପାୱାର କଟ୍ କରିବାର କୌଣସି ରାଜ୍ୟ ସରକାର ବର୍ତ୍ତମାନ ଯୋଜନା ନାହିଁ, ଆମ ପାଖରେ ସଫିସିଏଣ୍ଟ ପାୱାର ଅଛି, ଯାହା ଡିମାଣ୍ଡ ଅଛି ଆମେ ମିଟ୍ କରୁଛୁ। ମୁଁ ବାରମ୍ବାର କଥା କହିଲେ ଯଦି ବିଜୁଳି କଟୁଛି ତା ଅର୍ଥ ଆଚରଣ ସେଟା ପାୱାର କଟ୍, ହୁଏତ ଆପଣଙ୍କ ସାଇର ବା ଆପଣଙ୍କ ପଡ଼ାରେ ଟ୍ରାନ୍ସଫର୍ ପଡ଼ିଯାଇଥିବ, ବହୁତ ଲାଇନ୍ କାଳବୈଶାଖୀରେ ଲାଇନ୍ ଛିଣ୍ଡି ଯାଇଥିବ, କେଉଁଠି କେଉଁଠି କଣ୍ଡକ୍ଟର ଛିଣ୍ଡି ଯାଇଥିବ, ତାକୁ ରିପ୍ଲେସ୍ କରିବା ପାଇଁ ଘଣ୍ଟା 2 ଘଣ୍ଟା ଯେତେ ସମୟ ଲାଗିବ ସୁଟିଂ ସାର୍। ବର୍ତ୍ତମାନ ସମୟରେ ଶିଳ୍ପାୟନକୁ ଗୁରୁତ୍ୱ ଦିଆଯାଉଛି, ଅନେକ ଫ୍ରଡ଼ କମ୍ପାନୀ ମଧ୍ୟ ଲୋକଙ୍କୁ ଜାଲି ଦସ୍ତାବିଜ ଦେଇ
ଦୟାକ ରାଜ୍ୟ ସରକାରଙ୍କ କେନ୍ଦ୍ର ସରକାରଙ୍କ ସମସ୍ତଙ୍କର ବିଭିନ୍ନ ସିକ୍ୟୁରିଟି ଏଜେନ୍ସି ଅଛି, ପୋଲିସ୍ଠୁ ଆରମ୍ଭ କରି ଇଡିଠୁ ଆରମ୍ଭ କରି ସିବିଆଇଠୁ ଆରମ୍ଭ କରି ଅଛି, ଏଭଳିଆ ଫ୍ରଡ୍ ଯେତେବେଳେ ସାମ୍ନାକୁ ଆସୁଛି ପୋଲିସ୍ ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବା ପ୍ରଶାସନ ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସାର୍ ଭଦ୍ରକ ଆପଣ ଯେଉଁ ଚିନ୍ତାଧାରାରେ ଅଛନ୍ତି କି ରାମ ରାଜ୍ୟରେ ଆପଣ ଅଛନ୍ତି ସେ ଭ୍ରମରେ ରୁହନ୍ତୁ ନାହିଁ। ସାର୍ ଭଦ୍ରକ ମାଇନ୍ସରେ ଯେଉଁ ଦୁଇ ଜଣ ଗୁରୁତର ହୋଇଛନ୍ତି ଏଠି ସେମାନଙ୍କର 144 ଖବର ନାହିଁ, ଆପଣଙ୍କ ପାଖରେ ଖବର ଥିବ ଚ୍ୟାନେଲ ଆପଣ ଆପଣଙ୍କ ସାମାଜିକ ଫୋନ୍ କରିଦେଉଛି ମୋତେ କି ଫୋନ୍ କରିବାକୁ ଘଟଣା ଘଟିଲା ମୋ ପାଖରେ ନଥିଲେ ମୁଁ ଆଜ୍ଞା ପରଦିନ ହିଁ ରାତିରେ ଜାପାନରୁ ଆସିଛି। ଆପଣ ମୋତେ ପଚାରିବେ ହଠାତ୍ କେଉଁଠି ଓଡ଼ିଶାରେ କ'ଣ ହେଲା, ସବୁ ପ୍ରଶ୍ନର ମୋ ପାଖରେ ଉତ୍ତର ନାହିଁ। ମୁଁ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ପ୍ରତିଶ୍ରୁତି ପାୱାର କଟ୍ ହେବ ନାହିଁ, କିନ୍ତୁ ମୁଁ କହିପାରିବିନି କେଉଁ ଟ୍ରାନ୍ସଫର ପଡ଼ିବ ନ ପଡ଼ିବ, କେଉଁଠି କଣ୍ଡକ୍ଟର ଫାଟିବ ନ ଫାଟିବ, ଲଗାତାର କେଉଁଠି ଯାଉଛି। ଆପଣ ତ ଭୁବନେଶ୍ୱର ହେଉଛନ୍ତି, ଆପଣଙ୍କ ଲାଇନ୍ ଗୋଟେ ଯାଉନଥିବେ ଗ୍ରାମାଞ୍ଚଳରେ, କେଉଁଠି ଲାଇନ୍ ଯାଉ ନାହିଁ, ଯାତ୍ରୀଙ୍କ ତ୍ରୁଟି ପାଇଁ ଯଦି କ'ଣ ଯାଉଥିବ ଯାଉ।